ମାମୁଁ ତମର ହେଲା କ'ଣ? ଧନ ମାମୁଁଙ୍କର କ'ଣ ହେଇଛି? କ'ଣ ହେଇଛି? ମାମୁଁ ଗୋଟେ ହେଲା ଗୁଗୁଲରେ ଗୋଟେ ଷ୍ଟାଟସ୍ ପକେଇ ଦିଅନ୍ତି ସବୁ ହେଭି ସିଙ୍ଗର ସେ କାଟି ପାରୁନାହାନ୍ତି ମାନେ ଡିଲିଟ୍ ଅପସନ୍ ପାଉନାହାନ୍ତି। ମାମୁଁ ଡିଲିଟ୍ ଟିକେ କଲ ମୁଁ ଦେଖେ ତ ମୋର ଟିକେ ଡିଲିଟ୍ କଲ। ଡିଲିଟ୍ କେମିତି ହବ? ଚାପିକି ଧର। ମାମୁଁ ଗୋଟେ କାମ କର ୟୁଟ୍ୟୁବ ମାରିଦିଅ ୟୁଟ୍ୟୁବ ସର୍ଚ୍ଚ କରିଦିଅ ଦେଖ ମୁଁ ଦେଖେଇ ଦଉଛି। ଆରେ ମୁଁ ଡିଲିଟ୍ କରିଦେବି ଦେଖ। ମାମୁଁ ତମର ଷ୍ଟାଟସ୍ କିଏ କିଏ ଦେଖିଲେ? 9ଟା ବାଜିଲାଣି। ଦେଖ ତମର 12ଟା ବାଜିଗଲାଣି ଫୋନ୍ରେ। ମୋର କ'ଣ ଦୋଷ? ତମେ ଦିଅ ମୁଁ ଡିଲିଟ୍ କରିଦେବି। ଦିଅ। ଆରେ ସତ କହୁଛି ଡିଲିଟ୍ କରିଦେବି ଦେଖ। ଆକ୍ଚୁଆଲି ମାମୁଁଙ୍କ ଫୋନ୍ରେ କ'ଣ ଅବସ୍ଥା ହେଇଛି ମୁଁ ଦେଖେଇ ଦେଉଛି। ମାମୁଁଙ୍କ ଫୋନ୍ର ଷ୍ଟାଟସ୍ ଦେଖନ୍ତୁ। ଏଇଠି ମାମୁଁ ରଖିଛନ୍ତି ମି ୱିଥ୍ ମାଇ ଡ୍ୟାସ୍ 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 ଆଉ ଗୋଟେ ଲେଖିଛନ୍ତି ମିସ୍ ୟୁ ଚାନ୍ଦିନୀ। ଏଇ ଭିଡ଼ିଓଟି ନିଜେ ନିଜେ ଅପଲୋଡ଼ ଭୁଲ ଭାଲ କରିଦେଇକି ତାପରେ ଡିଲିଟ୍ କରିବାକୁ ଯେତେ ସତ ଚେଷ୍ଟା କଲେ ବି ଆଉ ମାମୁଁ ଡିଲିଟ୍ କରିପାରୁନାହାନ୍ତି। ମାମୁଁ ଟିକେ ଡିଲିଟ୍ କଲ। ମାମୁଁ ଗୋଟେ କାମ ମାମୁଁ ଟିକେ ଡିଲିଟ୍ କର 100 ଷ୍ଟାଟସ୍ ପ୍ଲିଜ୍ ଟିକେ ଡିଲିଟ୍ କର। ଶିଖିନି ସେ ଏକ ତ ଲେଖି ଶିଖିଲା ଲୋକ ଯିଏ ଜାଣିବେନି। ହାଁ ଲୋକ ଯେ ଠିକ୍ ଜାଣିବେ ଯେ ଡିଲିଟ୍ ଶିଖିଛି ଏତେ ଲୋକ ଅଛି ଏ ଭଗବାନ। ମାମୁଁ ଶୁଣ ତମେ ଡିଲିଟ୍ କର ୟା ନ କର ଲୋକମାନେ ସବୁ ଜାଣି ସାରିଲେଣି। କ'ଣ କରିବ? ଫସିଗଲେ ରେ। ମାମୁଁ ମୁଁ ଏଇଠି ଅଛି ପୁଣି ମିସ୍ ୟୁ କାହିଁ ଲେଖିଥିଲ? ସେଟା ମାମୁଁଙ୍କର ଏଟା ମାନେ ମାମୁଁ ଟିକେ ଏକ୍ସପ୍ରେସନ୍ ଟିକେ ଦେଖ। ମୋର କିଛି ଜମିଟା ଦେଖିଲା ଆଉ ସମସ୍ତେ ଜାଣିଛନ୍ତି କ'ଣ ଏମିତି କରେ ବୋଲି ଦଣ୍ଡି ବୋଲି ଇଏ ଏମିତିଆ ବୋଲି ଆଉ ସମସ୍ତେ ଜାଣିଛନ୍ତି ଆମ ଘରେ ମୋ ରିଲେଟିଭ ଯେତେ ହଁ ଯେ କଥା ଦିଅ ଗଲେ ଏବେ ଘରକୁ କେମିତି ଘରକୁ ପଳେ କିଛି ନାହିଁ ଜମିଟା ଜାଣିଲା ସେଇଟା ହଉଛି କଥା। ସିଏ କ'ଣ ଭାବୁଥିବ ବୁଢା ଦିନ ଆଉ ଇଣ୍ଟରେଷ୍ଟିଂ ମାନେ ଡିଲିଟ୍ କରୁଥିଲେ ଭିଡ଼ିଓକୁ ଚାପିକି ଧରି କୋଉ ମନେ ଘରକୁ ଯିବ ମାଇ ମନେ କିଛି ମନ ଘର ଠିକ ଘର ସମସ୍ତେ ଜାଣିଛନ୍ତି। ଆଜି ଜୋଇଁ ଜାଣିଗଲେ ଆଉ କ'ଣ? ଆଉ କେମିତି ଫୋନଟା ଆପଣଙ୍କର ସି କେମିତି ମିଛ ମାନେ ଛାଡ଼ ମୁଁ ସିନା ହସୁଛି ବାବା କିନ୍ତୁ କଥାଟା ହେଉଛି ସେ ତମେ ତ ମାନୁନ ତମେ କରିଛ ବୋଲି ମାନ। ଚାକିରି ପଳେଇବ हाँ बस हाँ तो मान जाओ प्यार किया तो डरना क्या जो देखो देखो एइडी बा किए देखिछन देखो शुभेंदु भाई देखि सारानी चहल पड़िला ऑफिस रे मामू वीडियो करूचंती बिजुली साथी रे बिजुली किए मामू को बाणीजी मामू हो गोटे कोन गोटे हैला आ कोन असुविधा कोन मु मरी नहीं कोटा हाँ कुह मु वीडियो पॉज कर देली मो मामा जानी छंती जे मु किछि भी कर नथिबी मु कौन बेजित कली तमे वीडियो पठेबो व्हाट्सएप रे मोन देखियो तो फेसबुक रे ने शेयर कर देबी सबुठु इंटरेस्टिंग कॉमेडी थिला से मामू बिकल पड़े कि स्टेटस डिलीट करछंती किंतु से डिलीट केमती होय से जान नांदी को सिखितला करूना मामू आज जो वीडियो करी न मो सहित सेडा सबु पकई देबी तमरी मोबाइल रे केमती पाइले मामू नो की पत्रपति तेलगन बहुत चालाक थर मोबाइल टाको मु देखिनी भल से अच्छा सुनो डीएचओ तम जोई देखि सारचंती तापर डीएचओ हैला देख दे से आगे बन देख मोबाइल ता धर के दी बोल के देखुची एई फोन आइला हालो किए कहछ ओडे राग रुसा हो जाइतिला सेति पई काळे ब्रेकअप हे जिवो ताकू माने मनेइबा पई चांदनी को मनेइबा पई मु स्टेटस रखितिली के पट्टी गला पुणी ताकू ठीक कर देली थाउ ए गीत मो सुनियो चाहुनी सुन हेलो मामू मु पट्टी गली थाउ मो संग लागिबो मो संग कबे लागिबो आज एटा मु काई कली कहलो सब दिन मो पई किछि ना किछि गोटे तमे नै के आसो केबे अंगूर हो सेव हो चॉकलेट हो किछि भी ना किछि एवरीडे नै के आस आज मो पई किछि आनो सेति मु तुमको गिफ्ट रे एई चमत्कारटा दे देली
ଏଥର ଆଣିଛ ତ ନ ଦେଇଛି। ମାମୁଁ ମୋତେ ବିଷ ଦେବ? ଶୁଣ ମୁଁ ହେଲି ବିଜୁଳି କନ୍ୟା, ତମେ କଂସ ମାମୁଁ ହେଲେ ବି ମୋର କିଛି କରିପାରିବନି। ଡାକି ମୋ ମାଆକୁ। ତମ ଉଡି ଆକାଶ ପଳେଇବ ନା କଣ? ଆଉ କ'ଣ ବିଜୁଳି କରି ନେବେ। ମୋ ଭାଇକି ଡାକିବି କୃଷ୍ଣକୁ, ସେ ଛୁଟିରେ ଅଛି। ଛାଡ଼ ପିଲାଟା ମୁଁ ଦେଖେଇ ଦେଉଛି ଡିଲେଟ୍ କେମିତି ହୁଏ ଦେଖା। ଆଜି କରିସାରିଲେଣି। କରିସାରିଲେଣି ତ ଗଲା ଆଉ ଏପିସୋଡ଼ ଓଭର। ଏଇ ଯେଉଁ ଫସିଲ କେମିତି ଲାଗିଲା? ଦେଖେ ଏମିତି କନ୍ଦେଇବି ଦିନେ କାନ୍ଦୁଥିବୁ। ଏବେ ତ ତମେ ଲୋକମାନଙ୍କ ଆଗରେ ଏକ୍ସପୋଜ ହେଇଗଲ, ଏବେ ମତେ କ'ଣ ପାଇଁ କନ୍ଦେଇବ? ବେଶୀ ଗୋଟେ ହସ। ମାମୁଁ ତମ ପ୍ରେମ ଆଜି ଧରା ପଡ଼ିଗଲା। ତମେ ମୋବାଇଲରେ କେମିତି ଲେଖୁଥିଲ କହିଲ ମିସ୍ ୟୁ ଚାନ୍ଦିନୀ? ତୋ ଭଳିଆ ଯୋଉ କଣ କହନ୍ତିନି ଛପର ଛଲେଇ ଛପର ଛଲେଇକି ପ୍ରେମ। ମାମୁଁ ମୁଁ ଏତେ ଖରାପ ଲୋକଙ୍କ ସାମ୍ନାରେ କହିବାକୁ ଚାହୁଁନ? ମୁଁ ଭିଡ଼ିଓ ବନ୍ଦ କରିଦେଉଛି ଯାହାକୁ ଦଶା ପଡିଥିବ ସେ ତତେ ଭଲ ପାଇବ। ସତରେ। ସେଇଥିପାଇଁ ବୋଧେ କେହି ଭଲ ପାଉନାହାନ୍ତି ଆଉ। ହଉ ମାମୁଁ ଛାଡ଼, ତମେ ଲୋକଙ୍କ ଆଗରେ କହିବାକୁ ଚାହୁଁନ ତ? ଧନ ସତ କୁହ, ସେ ମୋବାଇଲରେ କିଏ ଲେଖିଥିଲା ମିସ୍ ୟୁ ଚାନ୍ଦିନୀ? ସତ କହିବେ ନା ମିଛ କହିବି? ତମକୁ ଯେଉଁଟା ଠିକ୍ ଲାଗୁଛି କୁହ। ସତ। ବୋଉରାଣୀ। ମାମୁଁ ଅତ୍ୟଧିକ କାହିଁ କହିଲ? ଅତି ଗୋଟେ ବାଜେ ପିଲାଟା। କମେଡି ଥିଲାବେଳେ ବୋଉ ବାପା ରାଣ କ'ଣ? ସତ କୁହ କିଏ କରିଥିଲା ବୋଉ ରାଣ କଟିଟ୍? ମାମୁଁ ଲେଖିଥିଲେ ନା? କିଏ ଲେଖିଥିଲେ ଧନ? ମାମୁଁ କ'ଣ ଲେଖିଥିଲେ? ପାରାଦୀପ ଯଦି ବିଧାନ ମିସ୍ ୟୁ ଚାନ୍ଦିନୀ। କ'ଣ ଲେଖିଥିଲେ? ମିସ୍ ୟୁ ଚାନ୍ଦିନୀ। ମାମୁଁ ଦେଖ ପ୍ରୁଭ୍ ହେଇଗଲା, ତମେ ହିଁ ଲେଖିଥିଲ ମିସ୍ ୟୁ ଚାନ୍ଦିନୀ। ହେଲା କ୍ଲିୟର। ଫସିଗଲେ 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 ରେ ଗୁଆ ଘିଅ ଗୁଆ ଘିଅ।